ପରିତ୍ୟକ୍ତ ଘରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ଦୀର୍ଘ 22 ବର୍ଷ ଧରି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଏହି ବୃଦ୍ଧ ଅବୃଦ୍ଧା। ପରିସ୍ଥିତି ଏମିତି ଯେ ଏବେ ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼ୁଛି, ସେପଟେ କାମ କରିବାକୁ ବି ଆଉ ଦେହରେ ବଳ ନାହିଁ। ଏ ଚିତ୍ର ହେଉଛି ଗଞ୍ଜାମ ବେଲଗୁଣ୍ଟା ବ୍ଲକ ସୋମନାଥପଲ୍ଲୀ ଗାଁର। ଏଠାରେ ପ୍ରାୟ 22 ବର୍ଷ ଧରି ରହିଆସୁଛନ୍ତି ଜମ୍ବୁ ନାୟକ ଓ କୀର୍ତ୍ତନ ନାୟକ। ତେବେ ଏମାନଙ୍କ ଅସହାୟତା ଦେଖି ଗାଁ ଲୋକେ ଏବେ ବ୍ୟବହାର ହେଉନଥିବା ଏକ ପରିତ୍ୟକ୍ତ ଘରକୁ ରହିବା ପାଇଁ ସେମାନଙ୍କୁ ଦେଖାଇ ଦେଇଥିଲେ। ଆଉ ସେବେଠାରୁ ଏ ଦୁଇ ବୃଦ୍ଧ ଦମ୍ପତି ଏଠାରେ ରହିଆସୁଛନ୍ତି। ବର୍ଷା ପାଣି ଗଳିବା ସହ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ନାହିଁ, ଛାତରୁ ସିମେଣ୍ଟ ଖଣ୍ଡ ଝଡ଼ିବାରେ ଲାଗିଛି, ଆଉ ଏପଟେ କାନ୍ଥର ଖୋଲା ଅଂଶରେ ମାଟି ଦେଇ ବନ୍ଦ କରିବା ସହ ବାଉଁଶ ତିଆରି କବାଟ କରି ଲୁଗା ଘେରେଇ ସେଠାରେ ରହୁଛନ୍ତି ଏମାନେ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, ଦେଖନ୍ତୁ କେମିତି ବାରଣ୍ଡା ସାଜିଛି ରୋଷାଇ ଘର, ଆଉ ସେପଟେ ଦୁଃଖ ବୁଝିବାକୁ ପାଖରେ କେହି ନାହାନ୍ତି। ଆମେ ରହିଲୁଣୁ ଆମେ ଦିନକୁ ଆଗା, ଆଉ କିଏ ନାହିଁ, ନା ପୁଅ ଝିଅ କିଏ, ମୁଁ ତ ଆଗଟା ବାହାଘର କରିଦେଲିଣି, ଯିଏ ଯୁଆଡ଼େ ପଳେଇଲେ ଆମକୁ କିଏ ପଚାରିବାକୁ। ଆମେ ରହିଲୁଣୁ ଏ ଗାଁକୁ 25 ବର୍ଷ ହେଲା ଆସିଲୁଣୁ, ଅସୁବିଧା ବେଲେ ସେ ଘରଟା ଟିକେ ଗଳୁଛି, ସେ ବର୍ଷା ଦିନ ହେଲେ ସେ ଅବସ୍ଥା। ଆମେ ତ କିଛି ମିଳୁନି, ଖାଲି ଚାଉଳ 10 କେଜି, ଗହମଟା ମିଳୁଥିଲା ତାହେଲେ କାଟିଦେଲେ ଦେଲେନି। ଆମର ବଡ଼ ଅସୁବିଧାରେ ଚଳୁଛି ବୋପା ମନରେ, ମୋ ପିଲାମାନେ ତମମାନେ ଆମର ପରମେଶ୍ୱର ନେଇଥ, ତମେ କିଅଣ ସାହାଯ୍ୟ କର, କେତେ ଦିନ ବଞ୍ଚିବୁ ଆଉ, ମୁଁ ଗଲେ ହେଲେ କିଅଣ ଦୁଇଖଣ୍ଡ ଧରିକିରି ଆଇଲେ କିରି ଆଇଲା, ଆଉ ରନ୍ଧାଟା ହେଲେ ଖାଇଲୁ ନହେଲେ ଭୋକରେ ମିଳୁ। ପ୍ରକୃତ ସତ କଥା, ଏଠି ବୁଢ଼ା ବୁଢ଼ୀ ଆସିକିରି ସେ ଇଙ୍ଗିନାଠିରୁ ଆସିକି ରହୁଛନ୍ତି, ପ୍ରାୟ ରହିବାର 20-25 ବର୍ଷ ହେଲାଣି, ଆଉ ସେମାନଙ୍କର ପୁଅ ଝିଅ ଅଛନ୍ତି, ତଥାପି ବର୍ତ୍ତମାନ କିଏ ପଚାରୁନାହାନ୍ତି, ତାଙ୍କ ପାଖକୁ ଆସୁନାହାନ୍ତି, ତାଙ୍କୁ ଦେଖିବାକୁ ମଧ୍ୟ ତ କିଏ ଆସୁନାହାନ୍ତି। ଏ PW ଇରିଗେସନ୍ର ଗୋଟେ ପୁରୁଣା ଭଙ୍ଗା ଘରଟା, ସେ ଘରଟାରେ ଅଛନ୍ତି, କବାଟ ଦ୍ୱାର ବନ୍ଧ କିଛି ନାହିଁ, ବଡ଼ ହନ୍ତସନ୍ତରେ ଚଳୁଛନ୍ତି ସେମାନେ, ଆଉ କରେଣ୍ଟ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। PW ଭଙ୍ଗା ଘରଟା ଏଇଟା ଗୋଟେ ଅଛି, ଗାଁ ଲୋକ ଗୋଟେ ଦେଇଛନ୍ତି, ଗୋଟେ ଦୟା ପଡ଼ିକିରି ରହନ୍ତୁ, ବୁଢ଼ା ବୁଢ଼ୀ ଅବସ୍ଥାରେ ତ ଅଛନ୍ତି, ଆସୁଛନ୍ତି ବୋଲି ଦେଇଛନ୍ତି ଗାଁ ଲୋକ। ଆବଶ୍ୟକତା ଘର ଖଣ୍ଡେ ତ ନିହାତି, ଗୋଟେ ଲୋକ ଚଳିବାକୁ ହେଲେ ବାସଗୃହ ଟିକେ ଦରକାର, ଆଉ ଘର ଖଣ୍ଡେ ତ ନିହାତି ଦରକାର, ତା'ର ଜାଗା ବି ନାହିଁ, କେଉଁଠି ଘର ଟିକେ ସରକାର ଜାଗା ଟିକେ ନିରୂପଣ କରିକି ଘର ଟିକେ ଦେଲେ ଭଲ ବନ୍ଧା, ସୁବିଧା ବନ୍ଧା। ସେପଟେ ଦୁର୍ଦ୍ଦିନରେ ଦିନ କାଟୁଥିବା ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ଦେବଦୂତ ସାଜିଛନ୍ତି ଗାଁର କିଛି ଯୁବକ। ସେମାନଙ୍କ ଦେହ ଖରାପ ହେଲେ ମେଡିସିନ୍ ଆଣିଦେବା ସହ ସେମାନଙ୍କ ସୁବିଧା ଅସୁବିଧା ବୁଝି ରଖନ୍ତି। ପୂର୍ବରୁ ନିକଟସ୍ଥ ଜଙ୍ଗଲରୁ କିଛି ଶୁଖିଲା ଜାଳଣୀ କାଠ ସଂଗ୍ରହ କରି ବିକ୍ରି କରି ଚଳିଯାଉଥିଲେ ଏମାନେ, ଆଉ ଏବେ ବୟସାଧିକ କାରଣରୁ ଆଉ ଜଙ୍ଗଲକୁ ଯିବାକୁ ସକ୍ଷମ ହେଉନଥିବା ଏହି ବୃଦ୍ଧା ଦମ୍ପତି କୁହନ୍ତି। ଉଭୟ ଏବେ ଆଉ କାମ କରିପାରୁନଥିବାରୁ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି। ତେବେ କୀର୍ତ୍ତନଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଓ 10 କିଲୋ ଚାଉଳରେ କଷ୍ଟମଷ୍ଟେ ଚଳୁଛି ସଂସାର। ତେବେ ଏହି ବୃଦ୍ଧା ଦମ୍ପତିକୁ ସରକାରୀ ସ୍ତରରେ କିଛି ସହାୟତା ଯୋଗାଇବା ପାଇଁ ସାଧାରଣରେ ଦାବି ହୋଇଛି। କହିବାକୁ ଗଲେ ତ ଦେଖୁଛନ୍ତି ଯେଉଁ ଘର, ଇଏ ହେଉଛି ସେମାନଙ୍କର ବାସଗୃହ, ଯିଏକି ସୋମନାଥପଲ୍ଲୀରେ ବାସ କରୁଛନ୍ତି, ତାଙ୍କର ଘର ହେଉଛି ଇଙ୍ଗିନାଠି। ସେ ବହୁତ ଦିନ ହେଲା ଆସିଲେଣି ଏଠି, 20 ବର୍ଷ ପାଖାପାଖି ହୋଇଯିବ, ତାଙ୍କୁ ସହାୟତା ବୋଲି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ନାହିଁ, ଆଉ ସେ ଘରଟାକୁ ବି ଏବେ ଆମର ଇରିଗେସନ୍ ଡିପାର୍ଟମେଣ୍ଟ 2 ଥର ଉଠେଇଲେଣି, ତ ଗାଁର ସମସ୍ତେ ବାସନ୍ଦା ମିଶି ତାଙ୍କୁ ଜବରଦସ୍ତି ପ୍ରେସର୍ରେ ହିଁ ରଖାଯାଇଛି। ତ ଦେଖୁଛନ୍ତି ଘରଟା ପୁରା ଭାଙ୍ଗି ରୁଜି ଗଲାଣି, ଝରକା ଫରକା ତା'ର କିଛି ନାହିଁ, ଛାତ ବି ପାଣି ବର୍ଷା ଯଦି ହେବ ଗଳୁଛି। ଆଉ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନ କରୁଛି ତ ବହୁତ ଦୂରର କଥା, କିନ୍ତୁ ଏମିତି ଲୋକମାନଙ୍କୁ ତାଙ୍କୁ ଦୃଷ୍ଟିରେ ଦେଖାଯାଉନି, ଆଉ ଗଭର୍ଣ୍ଣମେଣ୍ଟ ଯଦି ତାଙ୍କୁ ଟିକେ କିଛି ସାହାଯ୍ୟ ହୁଅନ୍ତା, ଆଉ ଘର ଖଣ୍ଡେ ମିଳନ୍ତା ଯଦି ସେ ଲୋକଟା ଉପକୃତ। ମୋର 2ଟା ପୁଅ ଆଜ୍ଞା। ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ସରକାରୀ ସହାୟତା ଏବେ ଏକାନ୍ତ ଆବଶ୍ୟକ। ଦୀର୍ଘ 22 ବର୍ଷ ହେଲା ଏହି ପରିତ୍ୟକ୍ତ ଘରେ କଟୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ, ପୁଅ ଝିଅ ଥାଇ ବି କେହି ନାହାନ୍ତି। ତେବେ ଗ୍ରାମବାସୀଙ୍କର ସହଯୋଗରେ ଏମାନଙ୍କ ଜୀବନ ବିତୁଛି। ଏବେ ଦେଖିବାର ରହିଲା ସରକାରଙ୍କ ନଜର କେବେ ଏହି ବୃଦ୍ଧ ଦମ୍ପତିଙ୍କ ଉପରେ ପଡ଼ୁଛି ଏବଂ ଏମାନଙ୍କୁ ସରକାରୀ ସହାୟତା ଓ ସହଯୋଗର ହାତ ବଢ଼ାଉଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।